ତ ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ ଗୁଡ୍ ମର୍ଣ୍ଣିଂ ଆଙ୍କ ଦେଖିବାରେ ଏବେ ଆଜି ପୁରା ସକାଳ ମାନେ ଦେଖିପାରୁଥିବେ ସାଢ଼େ ଛଅଟା ହେଇଛି ଛଅଟା ତିରିଶ ହେଇଛି ତ ଆଜି ପୁଅର ସ୍କୁଲ ଛୁଟି ଅଛି ସେଥିପାଇଁ ମୁଁ ବାହାରିଲି ଟିକେ ଆଜି ସ୍କୁଟି ଚଲେଇଲି କେତେ ଦିନ ହେଲା ଚଲାଚଲି ହେଇନି ଯାହା ଟିକେ ଟିକେ ଶିଖିଥିଲି ଯେଗୁଡ଼ା ବି କିଛି ଆଉ ଏମିତି ଚଲେଇବି କିଛି ମନେ ବି ନାହିଁ ଆଉ ଟିକେ ଯିବା ଆଜି ରୋଡ଼ ହେଇନା ଟିକେ ସକାଳ ଟାଇମ୍ଟା ଫାଙ୍କା ଟିକେ ଯିବା ଆଉ ଗାଡ଼ି ଚଲାଇବା ପାଇଁ ଗାଡ଼ି କାଢ଼ିଲେଣି ଯିବା ଚାବି ଆଣିଛଟି ଯିବା ଚାଲ ତ ଏବେ ଫାଇନାଲି ଗାଡ଼ି ଚଲେଇକି ପଳେଇ ଆସିଲୁ ଘରକୁ ଆଉ ଏଠି ଆମର ଶୋଇଛନ୍ତି ସବୁ ପିଲାମାନେ ଗଧ ମାନେ ଶୋଇଛନ୍ତି ଇଶୁ ଗୁଡ୍ ମର୍ଣ୍ଣିଂ ଇଚୁ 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 ଗୁଡ୍ ମର୍ଣ୍ଣିଂ କହିଦେଲେ ମୋ ବାବୁ ଟିକେ କହିଦେବେ ନା ଗୁଡ୍ ତ ଏଠି ପିଲାମାନେ ଶୋଇଛନ୍ତି ସବୁ ଏଇନା ଉଠିଲେ ମୋର ତ ଆଜି ପୁଅର ସ୍କୁଲ ଛୁଟି ଥିଲା ବୋଲି ମୁଁ ଟିକେ ଯାଇପାରିଲି ଚଲେଇବାକୁ ଅଲରେଡ଼ି ଆସିକି 8 ବାଜିବ ଯିବା ଗାଧୁଆ ପାଧୁଆ କରିବା ଠାକୁର ପୂଜା କରିବି ପୁଣି ଜଳଖିଆ ପୁଣି ପୁଅର ସ୍କୁଲକୁ ଆଜି ଯିବି ଡିପୋଜିଟ୍ କରିବା ପାଇଁ ତା'ର ଯେଉଁ ମନ୍ଥଲି ଫି ଆଉ ତା'ର ହେଉଛି କ'ଣ ତା'ର ଡ୍ରେସ୍ ଆଇକଟ ଡାଇରୀ ପାଇଁ ତା'ର ସବୁ ଫି ସବୁ ଯିବି ଡିପୋଜିଟ୍ କରିବା ପାଇଁ ତ ବହୁତ ସାରା କାମ ଅଛି ଯିବା ଗାଧୋଇବା ଫ୍ରେଶ୍ ହେଇଯିବା ତା'ପରେ ଦେଖିବା ବର୍ତ୍ତମାନ ଫ୍ରେଶ୍ ଖାଇବା ପିଇବା ସବୁ ଶେଷ ସବୁ କାମ ଶେଷ ଏ ପିଲାଙ୍କ ପଛରେ ମାନେ ବେଶୀ ଅଯଥା ଟାଇମ୍ ଏମାନଙ୍କ ପଛରେ ଯାଉଛି ଖରାରେ ଖାଲି ସାଇକେଲ ଚଲେଇବୁ ଇଏ କରିବୁ ମାନେ ଏମିତି ହେଉଛନ୍ତି ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ ଆଉ ୟାକୁ ତ ଜାଣିଥିବେ ଆଉ ଯା ଜଲ୍ଦି ଗୋଟେ ଥର ଗୋଟେ ରାଉଣ୍ଡ ଲେଖା ଚଲେଇକି ଆସ ଜଲ୍ଦି ବସ ଚେନ୍ ଖସି ଯାଇଛି ଚେନ୍ ଖସି ଯାଇଛି ଦେଖ ଖସିଗଲା ସେ ତାର ନେଲା ଚେନ୍ ସୋନୁ ଲଗେଇବା ଲଗା ଆଉ ସାବୁନ ହାତ ଇଶୁ ରହ ସେ ଲଗେଇବ ଯା ପୁଅ ଯା ସୋନୁ ସୋନୁ ଲଗା ଏ ତୁ ଗଲୁ ଏଠୁ ଅଂଶୁମାନ ଯାହାରି ଅଂଶୁମାନ ଯାହାରି ଅଂଶୁମାନ ଏଇଟା ସୋନୁ ଲଗେଇଦବ ର ଦେଖିଲେ ଛୁଆ ପୁରା କେମିତି ହେଉଛନ୍ତି ମୁଣ୍ଡ ଖରାପ କରିଦେଉଛନ୍ତି ଆଉ ଏବେ ଭାତ ବସେଇଛି ଭାତଟା ଗାଳିକି ଆକ୍ଚୁଆଲି ମୁଁ ଆଜି ଯିବି ପୁଅ ଘର ସ୍କୁଲକୁ ଟିକେ ଯିବାର ଅଛି ଆଉ ତାଙ୍କର ଆଜି କହୁଥିଲି ଯେଉଁ ପଇସା ଡିପୋଜିଟ୍ କରିବି ଏବେ ଯିବି ତ ଭାତଟା ଟିକେ ହେଇଯାଅ ଗାଳି ଦେଇକି ଯିବା କ'ଣ କହିବି ଏମିତି ହେଉଛି କଥା ଏପରେ ଛୋଟ ଏ ତା'ପରେ ବି ଏପଟକୁ ଏପଟକୁ କ'ଣ ତାର ମନେ ପଡ଼ିନି ଖବି ଦେବି ତା'ପରେ ବସିକି ଲେଖେ ତା'ପରେ ସି ଲେଖେ ଲେଖିପାରିଥିବେ ଆମର ଖଟ ଉପରଟା ଖାଲି ଗଦିଟା ଇଶୁ କ'ଣ କରିଛି ଇଶୁର ଅଂଶୁର ଖାଲି ପୁରା ଦି ବଟଲ୍ ପାଣି ତା ଉପରେ ପୁରା ଢାଳି ଦେଇଛନ୍ତି ସେ ଗଦିରେ ସେ ଗଦି ପୁରା ରାତିରେ ଓଦା ରାତିରେ ତାକୁ କ'ଣ କରିବୁ ସକାଳେ ରାତିରେ ଗଦିକୁ ପୁରା ଜ୍ୱର ହେଇଗଲା ସକାଳ ଆଜି ଖରାକୁ ଯାଇଛି ତାକୁ ଖରାକୁ ଟିକେ ଟିକା ନେଇକି ଯାଇଛନ୍ତି ସୋନୁ ଟାଙ୍କର ନେଇକି ଥୋଇଦେଉଛି ନା
ନେଇକି ଥୁଆ ହେଇଛି ଗଦିରେ ଖରା ଖାଉଛି। ଏତେ ପାଣି କାଲି ପୁରା ଢାଳିଥିଲେ ଯେ ବିଶ୍ୱାସ କରିବେନି। ଗଦିରେ ମୋର ଏଡ଼େ ପତଲା ପତଲା କମଲ ଦୁଇଟା ପକାଇଥିଲି। ମୁଁ କହିଲି ଇଏ କର, ସେ ତାକୁ ବି ରଖୁନି ଏମିତି କଥା। ଈଶ୍ୱର ଟିକେ ଟିଉସନ୍ ହୋମୱାର୍କ ଦିଆହେଇଥିଲା, ତା'ର ତ ମନ୍ଡେ ଏକ୍ଜାମ୍ ଅଛି, ତ ସେଇ ହୋମୱାର୍କ କାଲି ରାତିରେ ତାକୁ କରାଇନଥିଲି। ଆଜି ଯେହେତୁ ସ୍କୁଲ ଛୁଟି, ମୁଁ କହିଲି ସକାଳ ଟାଇମ୍ କରିବା। ଆଜି ସକାଳେ ଏତେ ବ୍ୟସ୍ତ ବ୍ୟସ୍ତରେ ଯେଉଁ ଗାଡ଼ି ଚଲାଇବା ପାଇଁ ଗଲି, ସେପଟେ ଟାଇମ୍ ବହୁତ ପଳାଇଲା। ଏଇନା ପୁଣି ଯିବି ସ୍କୁଲକୁ, ସେଥିପାଇଁ ଏଇନା ଟିକେ ଟିକେ କରୁଛି, ଦେଖିବା ଯାହା ରହିବ ରହିବ। ଆଉ ମନ୍ଡେ ତ ଏକ୍ଜାମ୍ ତା'ର, ପଢ଼େଇବି ଟିକେ, ତା'ପରେ ଯିବା ଭାତଟା ହେଲା ପର୍ଯ୍ୟନ୍ତ ଯେତିକି ଯାହା ପଢ଼େଇବି ଆଉ। ଆଉ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆଉ ଗୋଟେ ଟ୍ୱିଷ୍ଟ ଅଛି, ଆଗକୁ ଦେଖିବା। ଦେଖୁଥାନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ, ଟ୍ୱିଷ୍ଟ କ'ଣ ଅଛି ଦେଖିବା। ଆପଣମାନଙ୍କୁ କହିଲି ଟୁଇଷ୍ଟ ଗୋଟେ ଅଛି, ଇଏ ହେଉଛନ୍ତି ସେଇ ଟୁଇଷ୍ଟର ଧମାକା। ଆକ୍ଚୁଆଲି ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ତାଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ହାପି ମ୍ୟାରେଜ୍ ଆନିଭର୍ସରୀ। ତାଙ୍କ ସାର୍ଙ୍କ ସାଙ୍ଗେ ଆକ୍ଚୁଆଲି ଭିଡ଼ିଓ ବନେଇଥାନ୍ତି, ସାର୍ ତରତର ଅଛନ୍ତି ଅଫିସ୍ ଯିବେ ବୋଲି ବାହାରିକି, ସେଥିପାଇଁ ମୁଁ କିଛି ବନେଇ ପାରିଲିନି ହେଲା। ଆଉ କିଛି କଥା ତ ସବୁବେଳେ ତାଙ୍କର ଯୋଡ଼ି ମାନେ ଜୋରଦାର ହଉ ଆଉ ହେଲା। ତାକି ଦେଖିପାରିଥିବେ, ଇଏ ହେଉଛି ଆମ ଚିକା, ଆଉ ଆସିଛନ୍ତି ବୁଲିବାକୁ। ଆଜି ତାଙ୍କ ଭାଉଜର ଆନିଭର୍ସରୀ ଦେଖାଇଥିଲି, ଆଉ ବୁଲିବା ପାଇଁ ଆସିଛନ୍ତି। ଆଉ ଆମେ କହୁଛୁ ରୁହ ରୁହ ବୋଲି, ସେ ଖାଲି ବ୍ୟସ୍ତ ହେଉଛନ୍ତି, ଆମେ ଖାଲି ପଳେଇବୁ। ରହୁନ ଆସିବି, ଖାଇବା ପିଇବା କରିବା, ଖାଇବା ପିଇବା କରିବା, ତମେ ସିନା ଆସିକି ରହିଲେ ଗୋଟେ ଭଲ ଲାଗିବ ନା। ଆଉ କ'ଣ ଘୁମୁରି ଘୁମୁରି ଏମିତି କ'ଣ କହୁଛ, ଗୋଟେ ଭଲ ନା ନାହିଁ ମୋର ଘୁମୁରି। ତମେ ଛୁଆଙ୍କୁ ଡାକିଲ, ମୁଁ ଯାଏ ଅଂଶକୁ। ମୁଁ ତ ଏଠି ଏଇନା କିଚେନରେ ଦିନ ଗୋଟାଏରେ ଖାଲି ଛକା ଛକା ଖାଉଛି। ଆଜି ଆମର ଆନିଭର୍ସରୀ ଗେଲୁ, ଆନିଭର୍ସରୀ ଯେ କ'ଣ କରିବି ମୁଁ। ମତେ କିନ୍ତୁ ମାଜା ଦେଲେ ଯେ କହୁଛନ୍ତି ପଇସା, ନା ଏଇଟା ମିଛରେ କହିବି, ମୁଁ ସେମିତି କେବେ ବି ଭାବିବିନି, କହିବିନି। ଆଉ ହଉ ହଉ, ମୋର ସଙ୍ଗିନୀକୁ ମୁଁ ଆଜି ଗୋଟେ ରୋଲ୍ ଦେଇଦେବି ଖାଇବା ପାଇଁ, ତାଙ୍କ ମନପସନ୍ଦ, ସେ ଖୁସ୍ ହେଇଯିବେ ପୁରା। ହଉ ନାଇଁ, ମୋର ଠାକୁରଙ୍କ ପାଖରେ ଏତିକି ଏତିକି ପ୍ରାର୍ଥନା, ମୋ ସଙ୍ଗିନୀକୁ ସବୁବେଳେ ଭଲରେ ରଖୁଥାନ୍ତୁ, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ସବୁବେଳେ ଏମିତି ମଜବୁତ ହେଇକି ଥାଉ, ସବୁବେଳେ ଭଲରେ ରୁହନ୍ତୁ। ଆଉ ଏଇଆ କିଛି ନାହିଁ, ଆଉ ଖାଇବା ପିଇବା ଇଏ ସେମିତି, ଆମେ ତ ସେମିତି ଡେଲି ଡେଲି ଯାଉଛୁ, ଡେଲି ଡେଲି ପଇସା ଖର୍ଚ୍ଚ କରୁଛୁ, ଖାଉଛୁ ପିଉଛୁ, ଖାଇବା ପିଇବାରେ କିଛି ମତଲବ ନାହିଁ। ଆଉ ଗୋଟେ କଥା ହଉଛି, ଆକ୍ଚୁଆଲି ଆନିଭର୍ସରୀ ସେଲିବ୍ରେସନଟା ଆମର ଆଜି କିଛି ସେମିତି ନାହିଁ, କାହିଁକି ନା ଆଜି ହବନି, ମାନେ ଆମର କିଛି ହବନି, ଆନିଭର୍ସରୀ ସେଲିବ୍ରେସନ ହବନି, ସେ ହବନି କିଛି ଗୋଟେ କାରଣରୁ ହବନି, ଛାଡ଼ନ୍ତୁ ସେ କଥା। ଆନିଭର୍ସରୀ ସେଲିବ୍ରେସନ ହବ ନେକ୍ସଟ ସନ୍ଡେ, ତା ଆର ସନ୍ଡେ ହବ, କେବେ 15 ଦିନ ବି ଲାଗିପାରେ, କେବେ ବି ଗୋଟେ ପିଲାଙ୍କର ସବୁ ଏକ୍ଜାମ ଅଲରେଡି ମନ୍ଡେରୁ, ତା ଆଜି ଆମେ ରାତିରେ ଯଦି ପାର୍ଟି ଫାର୍ଟି କରିବୁ, ଛୁଆ ସେଥିରେ ମାତିଯିବେ, ପଢାପଢି କେହି କରିବେନି, ସେଥିପାଇଁ ଆମର ପାର୍ଟି ଫାର୍ଟି ଆଜି ବନ୍ଦ। ଜଷ୍ଟ ଆଉ 10 ଦିନ ପରେ ଛୁଆଙ୍କ ଏକ୍ଜାମ ସରିଲା ପରେ ଗୋଟେ ଘୋ ଘାଟେ ହବ, ଆଉ ଏଇଟା ହଉଛି କଥା। ଆଉ କଣ କରିବୁ, କଲର ଚିପ୍ସ ବି ଖାଇବ? ମୁଁ କଲର ଚିପ୍ସ ଖାଏନି, ହଉ ନା ଏଇ ଆଣ୍ଟି କଲର ଚିପ୍ସ ଆଣିଛନ୍ତି। ଆଉ କ'ଣ, ବାଇଗଣ ଥୋଇଛି ଛାଣିବି, ବାଇଗଣ ସେଠି ଭଜାଟା କରିଛି ଯେ, ମାନେ ଭଜାଟା ଭାରି ଅବାଗିଆ ହେଇଗଲା, ବି ଭଲ ଲାଗେ ଆଣ୍ଟି ଡାଲି, ସତ କଥା ମୋତେ ଭଲ ଲାଗୁଥାନ୍ତା ଯଦି ଏଇଟା ପୁରା ଥାନ୍ତା, ଏଇଟା ଗୋଟେ ଅଥାରେ ଗୋଟେ କେମିତି, ଏଇଟା ଗୁଣରୁ ଖୋଲି ଆମ ଭାତ ଖାଇ ଖୋଲୁନି, ଆମ ଭାତ ଖାଇ ଖୋଲୁନି ଖୋଲୁନି। କି ରାଗି ବୋପା, ଆଉ
ତାପରେ ଆସିବେ ଭାଉଜକୁ ଆସିଲେ ତାଙ୍କର ଆନିଭର୍ସରୀ ଏଇଟା ଗିଫ୍ଟ ଦେଇଛନ୍ତି ମୋ ନଣନ୍ଦ ରାଣୀ ମୋତେ ଦେଖନ୍ତୁ ଏ ଶାଢ଼ୀ ମୋତେ ମୋ ନଣନ୍ଦ ଗିଫ୍ଟ କରିଛନ୍ତି ନେଇକି ଆସିଥିଲି ଟିକେ ଖାଇକି ରେଷ୍ଟ ନେଇଯାଇଥିଲୁ ଆଉ ଛୁଆ ଏବେ ସବୁ ଟିଉସନ୍ ବାହାରିଲେଣି ଯିବାକୁ ଓଲା ଓଲା କ'ଣ ସିଟ୍ କାମ ହେଲା ଆମେ ଟିକେ ଚଲେଇଥିଲେ ହେଇଥାନ୍ତା ବେ ନେଇକି ଆଇ ହସ୍ପିଟାଲ ସେଇଠି ସିଟ୍ଟା କରିଦେ ଚାଲ ଛୁଆ ବାହାରିଲେ ଟିଉସନ୍ ଘର ଓଳାଓଳି ହେଇନି ଦୁନିଆ କାମ ପଡ଼ିଛି ଆମ ଘର ଯେଉଁ ଅବସ୍ଥା ହେଇଛି ଯେ କହିବାର ନାହିଁ ଗାଡ଼ି ମୁଁ ସେଠି କଲୁ ଏଇ ଗାଡି ଖଡ଼ପା ଧରିକି ବାମୁଲୁ ବାଏ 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 ଟୁକ ଦେଖୁଛନ୍ତି କେମିତି ହେଉଛି ଏବେ ଛୁଆ ପଳେଇଲେ ମାନେ ଦେଖିପାରିଥିବେ ବହୁତ ଡିହା ହେଉଛି ହେଲା ତା ଯୋଗୁଁ ଇଏ ଗାଡ଼ି ହେଇଗଲାଣି ମା ଦେଖୁଛ ଏଠି ବହୁତ ସାହସ ହେଇଗଲାଣି ପିଲା ମୁହଁ ମାଡ଼ିକି ସେଠି ଦେଖ ଦେଖେ ସାଇକେଲରେ ସେମିତି ହାତ ଛାଡ଼ିକି ଚଲଉଛି ଗାଡ଼ି ହାତରେ କୋଉଦିନ ଗୋଟେ କଚଡ଼ା ଖାଇବ ସେଇଦିନ ମନେ ରଖିବ ସବୁଦିନ ସମାନ ନୁହଁ ଘରଦ୍ୱାର ବାଗେଇଆ ସଜାଡ଼ିଆ ଘରଦ୍ୱାର ଛିଞ୍ଛତ୍ର ହେଇ ପଡ଼ିଛି ଏଠି ପୁରା ଚପଲ ସାଇକେଲ ଏମିତି ପିଲା ପାରିଲି ଯେ ମାନେ କହିଲେ ୟାକୁ ଗୋଟେ ଜୁଇକି ଦେଲି ତୁ ନ ନେଲୁ ସେପଟେ ଫୋପଡ଼େ ମୁଁ ତୁ ସିଏ ତା ଆହୁରି କଲେ ଘର ଓଳେଇବି ସେ ଘର ଏ ଘର ପୁରା ପରିଶ୍ରମ ନାହିଁ ହଁ ସ୍ୱର୍ଣ୍ଣ ଘରେ ଘଟି ନା ଗଦି ସବୁ ଟେକାଟେକି କରିକି ଆଣିକି ଥୋଇଲେ ବା ବେଡ଼ସିଟ୍ ଫେଡ଼ସିଟ୍ ପାରିଲି ଘଣ୍ଟି ଗୋଟେ ଛୋଟ ଘଣ୍ଟିଟା ଥିଲା ସେ ଖଟ ଇଏ ଭିତରେ ତାକୁ ବାହାର କରିଛି ଚଳିଯାଅ ଆଉ ଗୋଟେ ଭଲ ଘଣ୍ଟିଟେ ଆଣିବି ଗଲେ କଟକ ଯେଉଁ ଯାଉନ ନେଇ ଆସିବ ତୁମେ ଯେଉଁ